ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍ ଭିଡ଼ିଓ। ତ ଫାଇନାଲି ଆଜି ଆମେ ବିଷମ କଟକର ଡାକ ବଙ୍ଗଲାକୁ ଯାଉଛୁ। ତ ଚାଲନ୍ତୁ ସେଠାର ଭ୍ୟୁ କେମିତି ଅଛି ଆପଣମାନଙ୍କୁ ଭିଡ଼ିଓ ମଧ୍ୟରେ ମୁଁ ଦେଖେଇବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରନ୍ତୁ। ତ ଫାଇନାଲି ଗାଇସ୍ ଦେଖିପାରୁଥିବେ ମା ମାର୍କମା କଲେଜ ପହଞ୍ଚି ଯାଇଛି। ବିଷମକଟକର କଲେଜ ଆମର ନାଇଁ ତମ ଭୟଙ୍କର ତ ଫାଇନାଲି ଗାଇସ୍ ଆମେ ବର୍ତ୍ତମାନ ବିଷମକଟକ ପ୍ଲସ୍ ଥ୍ରୀ ମାର୍କମା କଲେଜରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଏଇଟା ହେଉଛି ପ୍ଲସ୍ ଥ୍ରୀ ମାର୍କମା କଲେଜ, ତାପରେ ଏଇଟା ହେଉଛି ହଷ୍ଟେଲ। ଗାଇସ୍ ବର୍ତ୍ତମାନ ଆମେ ଟିକେ ଏଠି ସାଙ୍ଗକୁ ଜଗିଛୁ, ବର୍ତ୍ତମାନ ସେ ଆସିବେ, ତାପରେ ଆମେ ବୁଲିବା ପାଇଁ ଯିବୁ। ତ ଫାଇନାଲି ଗାଇସ୍ ଆମର ବେଷ୍ଟ ଫ୍ରେଣ୍ଡ ଆସିଛନ୍ତି, ଦେଖିପାରୁଥିବେ ଭଲ ଅଛୁ ସାଙ୍ଗ, ବେଶୀ ଦିନ ପରେ ପ୍ଲିଜ୍ ସତ ରଖିଯିବୁ ନାଇଁ କି। ତ ଗାଇସ୍ ଦେଖିପାରୁଥିବେ ଏଇଟା ଆମର ଚିକିରି ଦୋସ୍ତ ହାଇସ୍କୁଲର। ଆମେ ବିଷମକଟକର ଡାକ ବଙ୍ଗଲାରେ ପହଞ୍ଚିଯାଇଛୁ, ବର୍ତ୍ତମାନ ଦେଖିବେ ସେ ଡାକ ବଙ୍ଗଲାର ଭିଉ କିଛି ଏମିତି ଅଛି। ଆମ ଦେଖିପାରୁଥିବେ ଏଇଟା ବିଷମକଟକ ଠାରେ ଅବସ୍ଥିତ ଡାକ ବଙ୍ଗଲା, ଦେଖିପାରୁଥିବେ କିଛି ଏମିତି ଅଛି। ତାଲା ପଡ଼ୁଛି ସାଙ୍ଗ, ଟିକେ ଟ୍ରାଏ କରେ କଲେ କଲେ ଟିକେ ହଁ ଦେଖିପାରୁଥିବେ ଆମର ଗେଟ୍ ବନ୍ଦ ହେଇଥିଲେ, ସେଥିପାଇଁ ଆମେ ବାଉଣ୍ଡ୍ରି ଚଢ଼ି ଆସୁଛୁ। ତ ଗାଇସ୍ ବର୍ତ୍ତମାନ ମୁଁ ଡାକ ବଙ୍ଗଳା ଠାରେ ପହଞ୍ଚିଯାଇଛି। ଆପଣ ଯଦି କେବେ ବି ଆସିବାର ଅଛି ବିଷମକଟକ, ବହୁତ ଦୂର ହେବ ନାହିଁ, ଗୋଟେ 600 ମିଟର ହେବ। ଆପଣ ଥରେ ଏହି ଡାକ ବଙ୍ଗଳାରେ ଆସନ୍ତୁ, ଆପଣଙ୍କୁ ବୁଲିବା ପାଇଁ ବହୁତ ଭଲ ଲାଗିବ। ଏଠାର ଲୋକେସନ୍ କିଛି ବହୁତ ଭଲ ଅଛି, ଦେଖିଛି ମସ୍ତ ପୁରା ଲୋକେସନ୍ ପୁରା ଏମିତି। ତ ଗାଇସ୍ ଚାଲନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼େଇକୁ ରୁହନ୍ତୁ। ତ ଆପଣଙ୍କ ଏଇଟାର ବି କିଛି ଭୟଙ୍କର ଅଛି, ମୁଁ ତୁମମାନେ ଦେଖିବି ଭୟଙ୍କର କିଛି ନାହିଁ, ଜଷ୍ଟ କଲେ ଏମିତି କିଛି ଲୋକେସନ୍ କିଛି ବହୁତ ମସ୍ତ ସୁପର ବ୍ୟୁଟିଫୁଲ୍ ଅଛି। ଚାଲନ୍ତୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼େଇ।
ଆଇ ହପ୍ ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।